ସାଙ୍ଗ ହାଇ Hi ଫ୍ରେଣ୍ଡସ୍, friends. ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଆଜି ଆମର ମାନେ ପଖାଳ ଚ୍ୟାଲେଞ୍ଜ ହବ, ନେଇକି ଆସିଛି ପଖାଳ। ମୋର ବେଶୀ ହଉଛି ନା କଣ? ଆଉ ହଁ ତମ ପାଖରେ ମଜା ନେବି। ପଖାଳ ଏତେଟା ଖାଇ ହବନି। ତୁମେ ଏଇଟା ନା। ଆଉ ସେଠି ପଖାଳ ଖାଇବ? ଯୋଉଦିନ ପେଟ ଗରମ ନିଆଯିବ ହଉଛି, ପଖାଳ। ଯୋଉଦିନ ପେଟ ଗରମ ହଉଛି ଟିକେ ପଖାଳ ଖାଇବା ଆଉ ଟିକେ ଲୁଣ ପଡେ ଟିକେ। ବାସ୍ ଆମର ଷ୍ଟାର୍ଟ ହେଇଗଲା ଆଉ। ନେଇଯା ପଖାଳ, ଦେଖିଦିଅନ୍ତୁ ଇଏ ପଖାଳ ଆଉ ପଖାଳ ସହିତ ଆଉ ଏଟା ମୋର ହେଲା ୱାଟର ରାଇସ୍। ଆଉ ପଖାଳ ସହିତ ସାଙ୍ଗମାନେ ଇଏ ହେଲା ଶାଗ, ଆଉ ଇଏ ହେଲା କୋବି, ଫୁଲକୋବି, ଆଳୁ ଭଜା, ଆଉ ତା ସହିତ ଅଣ୍ଡା ଆମଲେଟ। ହଁ ମୋର ତ ସ୍ପିନାଚ, ଏଗ ଆମଲେଟ, କଲିଫ୍ଲାୱାର ଫ୍ରାଏ। ତାପରେ ଏଇନା ଷ୍ଟାର୍ଟ ହେଇଯିବ ଆଉ। ଯାହାର ଆଗେ ସରିବ, 5,000 ଟଙ୍କା ଦବ। ଯାହାର ଆଗେ ସରିବ ସେ 5,000 ଟଙ୍କା ଦବ। ଯିଏ ହାରିବ ସେ ନେଇକି ଯିବ ମାର୍କେଟ ହେଲା। ହଁ ଆଜି ତ ଷ୍ଟାର୍ଟ କରିବା। ରୁହ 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 କମ୍ପିଟିସନ ବାଲା ରୁହ। ଆଉ ଖୁସିଲି ଅପେକ୍ଷା କରି ହବନି ଆଉ। 2, 3 ଷ୍ଟାର୍ଟ। ଏତେ ଶୀଘ୍ର ଶୀଘ୍ର ଖାଇବ, ତାଙ୍କ ତ ପଖାଳ ଯିବନି। ଲାଗୁଛି ମୋର ଆଗ ସରିବ। ଶାଗ ଭଲ ଲାଗୁଛି ନା? ଶାଗ ପଖାଳ କୋବି ଭଜା ଯାଉଛି ତ। ମାମୁର ଖେଳ ଚାଲିଛି। ସବୁ ଖାଇଲେ ସରିବ। ଗରମ ଭାତ ରୁଟି ହେଲେ ପାରିବେନି କେହି ନା। ଆଉ ଥରେ ଭାତରେ କରିବା, ଗରମ ଭାତ। ପଖାଳ ତଣ୍ଟିରେ ଯାଉନି। ମୋର ପଖାଳ ଭଲ। ଶାଗଟା ରାଗ ହଉନି, ଲଙ୍କାଟା ଖାଇବା ରାଗ ଲାଗୁ। ଗାଁର ମା ବୁଢୀ ଦୋକାନ ଯେମିତି ଶାଗ କରନ୍ତି ସେମିତି ଟେଷ୍ଟ। ହଁ ଚଳିବ ଏକ୍ସପେରିଏନ୍ସ ଆଉ।
ନା ମା ମାନଙ୍କ ହାତରେ ଯାଦୁ ଥିଲା ଭଳିଆ ହଁ ଯାହା ଯେମିତି କରିଦେବେ ଖାଇବା ପାଇଁ ବଢିଆ ଲାଗେ କିନ୍ତୁ ଆମେ ବନେଇଲେ ହବନି ଏମିତି ମନ୍ଦିରର ଡାଲମା ଯେତେ ମାନେ ସେମାନେ ପୁଣି ବିନା ପିଆଜ ରସୁଣ ସେ ସବୁରେ କରୁଛନ୍ତି ଯେ ଯେତେ ବଢିଆ ଟେଷ୍ଟ ଲାଗୁଛି ଆମେ ଏପଟୁ ବି ଆସିକି ସେମ୍ ବନେଇଲେ ଏଠି ସେମିତି ଟେଷ୍ଟ ଲାଗିବ। ଏଇଲା ଅଙ୍ଗନବାଡି ବାଲା ଏଇଠୁ କାହାକୁ ଖାଉଛି କିଏ? ଏଇ ଅଙ୍ଗନବାଡି ଅଣ୍ଡା ମିଳୁଛୁ କାହାକୁ ଖାଉଛୁ କିଏ? ମିଳିବାକୁ କୋଉଠି କୋଉଠି ବୁଲୁଛୁ? ମତେ ମିଳୁଛି ତାହେଲେ ମିଳିଲା କାଇଁ ମିଳୁନି? କାଇଁ? ତାର 6 ମାସ ନା 6 ମାସ ହେଲାଣି ତାର 6 ମାସ ପରେ ତାକୁ ମିଳିଲା କିଏ ଖାଇବନି? ଏବେ ମା କୁ ମିଳୁଛି ମା ସିନା ଖାଇଲେ ହୃଷ୍ଟ ପୃଷ୍ଟ ହେଲେ ମା ପାଖରେ ଛୁଆ ଖାଇବ କିନ୍ତୁ actually ମିଳୁଛି ତା ପାଇଁ ତ ମୋ ଛୁଆ 7 ମାସ ନା କେତେ ମାସରେ ହେଇଗଲେ ଅଙ୍ଗନବାଡିରେ ସବୁ ଆହୁରି କମ ମିଳେ ସୁଜି ବେସନ କିନ୍ତୁ ଲଙ୍କା ପକେଇକି ଦେଖିବ ଆମଲେଟ ଖାଇ ବସ ତୁ ଗୋଟେ ମୋରି ପାଖକୁ ପଳେଇ ମୋ ସରିଲା ତ ସରିନାହିଁ ମୋର କହିଗଲା ଆରେ ଯଦି ସବୁ ଖାଇକି ପ୍ଲେଟ ପୁରା ସଫା କରିବ ହଁ ଆଜି ଫାଇନାଲ ହେଲା ସେ ହାରିଲେ ମୁଁ ଜିତିଲି ନେଇକି ଯିବେ ଆମକୁ ମାର୍କେଟ ବୁଲେଇକି ନେଇକି ଆସିବେ ହଁ ମାମା ଆମେ ଯିବା ଆମ ଗୁଣ୍ଡ ମାମା ମୁଁ ଆମେ ଯିବା ମୋର ଆଉ କିଛି କହିଲା ମୁଁ ଖାଇନି ଜମା ବି ଅଛି ତାଙ୍କର ସରିଲା ସେଇ ଜିତି ପାରୁନି
ତମେ ଦିଦି ପଇସା ଦେଲେ ମୋର ନା ଓହୋ ଠକିବେନି। ସବୁ ଲଙ୍କା ମୋ ପାଖକୁ ଆସିଛି। ମୋ ସାଙ୍ଗମାନେ ମୋ ଦେଖନ୍ତୁ ଆଗେ ପ୍ଲେଟ୍ ପୁରା ସଫା ହେଇଗଲା। ଆଉ ପଖାଳ ବି ଦେଖନ୍ତୁ ଟୋଟାଲି ନାହିଁ, ଖାଲି ତୋରାଣି ଦେଖନ୍ତୁ। ଆଉ ଆଙ୍କର ଆହୁରି ପଖାଳ ଅଛି। ଖାଇବୁନି। ତମେ ଖାଉ କି ନ ଖାଉ ଇଏ ହାରିଲେ ଆମକୁ ନେଇକି ଯିବେ ମାର୍କେଟ। ଆଉ ଆଜି ପଖାଳ ଭିଡିଓଟି ଆପଣ ମାନଙ୍କୁ କେମିତି କଣ ଲାଗିଲା ମାଧ୍ୟମରେ ନିଶ୍ଚିତ ଜଣେଇବା। ଆଉ ମାର୍କେଟ ନଉଛନ୍ତି ନାଇଁ ସେଟା ବି ଆପଣ ମାନଙ୍କ ସହିତ ଭିଡିଓରେ ସେୟାର କରିବେ, ନହେଲେ ଠକିଦେବେ। ଆମେ ମାନେ ସବୁ ୱିକ୍ ର ମାନେ ଲାଷ୍ଟ ସଣ୍ଡେ ର ଆମେ ଗୋଟେ ଇଟିଂ ଚ୍ୟାଲେଞ୍ଜ ନେଇକି ଆସିବୁ। ଆପଣ ମାନଙ୍କୁ କେମିତି କଣ ଲାଗିବ, ଏଇଟା ଆମର ଫାର୍ଷ୍ଟ ଇଟିଂ ଚ୍ୟାଲେଞ୍ଜ। କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏବେ ଯିବା ରେଡି ହବା ଯିବା ମାର୍କେଟ ନବ ନା ହେଁ? ଆଉ ପାଟିରୁ କଥା ବାହାରୁ ନାହିଁ। ମାର୍କେଟ ଯିବେ କିଣିବା କଥା ତ କିଛି ନାହିଁ, କିଣା କଥା କିଛି ନାହିଁ। ମାର୍କେଟ ଲୋକମାନେ କାହିଁ ଯାଆନ୍ତି କି? ମାର୍କେଟ ଯିବେ ଆଉ କିଣିବା କଥା କିଛି ନାହିଁ। ମାର୍କେଟ ଯିବେ ସାମାନ୍ୟ ପୁଣି ପଳେଇ ଆସିବେ। ହଁ ଖାଲି ଯିବା ବୁଲିକି ପଳେଇ ଆସିବା। ଆଉ କାହିଁକି ଯିବା କି ଆମେ? ମାର୍କେଟ ଯିବା କଥା କହିଛ, ତମେ କିଣିବା କଥା କହିଛ। ମାର୍କେଟ ଯିବା କଥା। ହଉ ହଉ ଆଗ ମାର୍କେଟ ଚାଲ ତାପରେ ଦେଖିବା ଆଉ। ହଉ ସରିଲେ ନମସ୍କାର, ଜୟ ଜଗନ୍ନାଥ। ଆଉ ଏତେ ସବୁ ଟିକେ ବୁଲାବୁଲି ସରିଲା ପରେ ଏ କଣ ଧରିଛନ୍ତି ଗୋଟେ ଏଇ ଆରାମ କା ମାମଲା ଅମୁଲ। ଆଉ ନାଚି କୁଦିକି ଆମର ତଣ୍ଟି ପଟି ଶୁଖିଗଲାଣି ତ, ଏତେ ନାଚିଲେ କୁଦିଲେ ସେଇଥିଲାଗି ଆଣିକି ଦେଲେ ଗୋଟେ ଖାଇଦବା ଆଉ। ଟେଷ୍ଟି ଟେଷ୍ଟି ଚିୟର୍ସ କରିକି ଖାଇବା ଆଉ କଣ। ସେଠି ଚାଲ ସାଙ୍ଗମାନେ ଯାହା ଚିୟର୍ସ କରନ୍ତି ଆମେ ଯାହା ଚିୟର୍ସ କରୁ ଆଉ କଣ। ଫାଇନାଲି ଆମକୁ ମାର୍କେଟ ନେଇ ବୁଲିବା ପାଇଁ ଗଲେ। ତ ଆମେ ଯାଇଥିଲୁ ସମସ୍ତେ। ତ ଆମେ କେଉଁଠି ଯାଇଥିଲୁ ଆଉ କ'ଣ ସବୁ କରିଲୁ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓ ସହିତ ଆପଣମାନେ ଲାଗି ରହିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଆପଣମାନେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।